ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ଆପଣ ମାନଙ୍କ ନୂଆ ଭିଡିଓକୁ ସ୍ୱାଗତ କରୁଛି। ଆଉ ହଉଛି ନାନୀ ଏଇଠି କଣ ବସିଛ, ଆଉ କଣ ପଦେ ଶୁଣେଇବନି କିଛି କଣ ଫ୍ରେଣ୍ଡ ଆଉ ମାନଙ୍କୁ? ଶୁଣେଇମି? କଣ ତମ ଶୁଣେଇ? କାନ୍ଦଣାକୁ ନୁହଁ ବହୁତ ଭଲ ପାଉଛନ୍ତି ଫ୍ରେଣ୍ଡ ମାନେ। ହଁ, ଭଲ ପାଇଲେ ଭଲ। ଆଉ ଭଲ ଟିକେ ଜୋରେ କହୁନ, ଶୁଭା ଯାଉନି। ଭଲ ପାଇଲେ ଭଲ। ଆହୁରି କେତେବେଳେ ସମୟ ଆସିବ ଆହୁରି ଭିଡିଓ ଶୁଣିବେ। ହଉ ଟିକେ କାନ୍ଦଣା ଟିକେ ଆଉ ଟିକେ ଦୀପଦ ହେଇଯାଉ। କଣ କାନ୍ଦିବେ ଆଉ ଏ ଦିନରେ, ଆଉ ପୁଣି ଖାଲି କାନ୍ଦେଣା କହୁଛୁ। ତମେ କାନ୍ଦ ଶିଖିଛ ବୋଲି ନା, ମାନେ ଲୋକ ତ କେହି ମନ ଅଛି ବୋଲି। ବୁଝୁନାହାନ୍ତି। ନାଇଁ ବୁଝୁନାହାନ୍ତି କଣ, ଭଲ ପାଉଛନ୍ତି ତମ କାନ୍ଦଣାକୁ, ବହୁତ ଭଲ ପାଉଛନ୍ତି ହେଲା। କାନ୍ଦେଣାକୁ ଭଲ ପାଉଛନ୍ତି ଯେ କାନ୍ଦିଲେ ଆଉ ଟିକେ ଭଲ କରି, ମାନେ ଟିକେ ଦୁଃଖର ବିଷୟ ଭିତରେ, ମାନେ ଦୁଃଖରେ ଅତି ଟିକେ ସେଇଟା ଟିକେ କାନ୍ଦ, ଟିକେ ମାନେ କାନ୍ଦଣା ଟିକେ ଆଉ ଟିକେ ଶୁଣାଅ ଫ୍ରେଣ୍ଡ ମାନଙ୍କୁ। ବହୁତ ଭଲ ଲାଗୁଛି କାନ୍ଦଣା। ନାନୀ ତ କାଲି ଯିବେ ହେରି, ଆଉ ତ କାନ୍ଦି ପାରିବେନି କି ଆପଣ ମାନେ ବି ଶୁଣି ପାରିବେନି। ଆଉ ଆଜି ନାନୀ ଗୋଟେ ଗାଇଦେବେ, ଗୋଟେ ମାନେ ଭଲ ଆଉ ସୁନ୍ଦର କାନ୍ଦଣାଟେ। ମୋ ଭାଇ ତ ନାହିଁ, ମୋ ଭାଉଜ ଅଛି। ଆଉ ସେଇ ଭାଇ ବିଷୟରେ ଗୋଟେ ଗାଇ ଦଉଛି ଆଉ। ଗାଉନ। ଲକ୍ଷେ ତାରା ଥାଇ ଚନ୍ଦ୍ରମା ନଥାଇ, ଦିଗ ଯେଉଁ ପରି ଦିଶେ ଅନ୍ଧାର, ମୋ ନୂଆ ବୋଉ ବଡ ପାଟି ବୋଲ। ଏ ସମସ୍ତେ ତ ଥାଇ ମୋ ଭାଇ ନଥାଇ, ମତେ ସେହୁ ପରି ଦିଶେ ଅନ୍ଧାର ଲୋ। ଆମ ନୂଆ ବୋଉ ଗଛ ହାଣି ଦେଲେ ତା ମୂଳ ଚେକାଲୋ। ଏ ମୋ ନୂଆ ବୋଉ ମୋ ଭାଇ କେଉଁଠାରେ ରହିଲେ କାଲୋ। ଏ ମୋ ନୂଆ ବୋଉ ଏ ଖରା 4 ମାସ ବିଲରେ ଘାସଲୋ। ଆମ ନୂଆ ବୋଉ ମୋ ଭାଇ କେଉଁଠାରେ କରିଲେ ବାସଲୋ। ଆମ ନୂଆ ବୋଉ ହଳଦିଆ ଲୁଗା ବନବାସ କୁଲ। ଆମ ନୂଆ ବୋଉ ଆମ ଭାଇ ଯାଇଛି କେଉଁ ଦେଶ କୁଲ। ଆମ ନୂଆ ବୋଉ ହଳଦିଆ ଲୁଗା ବନେ ଭିଡି ବୋଲ। ଆମ ନୂଆ ବୋଉ ମୋ ଭାଇ କିସତେ ଫେରି ଆସିବଲୋ। ଆମ ନୂଆ ବୋଉ ଇଏ କୁଆଡେ ଗଲେ, ତାଙ୍କ ଦୁଃଖରେ ସେ ରହିଲେ, ମତେ ଛାଡି ଦେଇକିରି। କାନ୍ଦଣା ବହୁତ ଦୁଃଖ ଲାଗିଲା। ମାନେ ତମେ ଯୋଉ କାନ୍ଦଣା କାନ୍ଦିଲ, ମୋ ତୋ ଶ୍ୱଶୁରକୁ ନେଇକିରି କାନ୍ଦିଛି। ତମେ ତ ଜାଣିଥିବ ନା, ମୋର ବି ଭାଇ ସେଇଭଳିଆ ଆମକୁ ସମସ୍ତଙ୍କୁ ଛାଡିକି ଚାଲି ଯାଇଛନ୍ତି। ନାନୀଙ୍କ କାନ୍ଦଣା ଶୁଣି ଆଜି ଭାଇ କଥା ବହୁତ ମନେ ପଡିଗଲା। ଯାହାର ଭାଇ ନାହିଁ ସେ କଣ ସଂସାର। ସମସ୍ତେ କହନ୍ତି ବାଡି ଧରା ଭାଇ ଯାହାର ନାହିଁ, ତାକୁ ସେ ଝିଅକୁ ବୋହୁ କରିକି ଆଣନ୍ତି। ଭାଇ ସେତେବେଳେ ଥିଲା, ଏଇ ନାଉ ନାହିଁ। ହଉ କାନ୍ଦନା ହଉ, ସେ ଚାଲିଗଲେ ଆମେ ତ ଅଛେ, କଣ କରିବା।
ନାନୀ ଆଜି ପୁରା ଦୁଃଖରେ ପୁରା କନ୍ଦେଇ ଦେଲେ ଘରେ କାନ୍ଦିକିରି ମାନେ ଏମିତି କାନ୍ଦିଲେ ମାନେ ମୋର ବି ମନେ ପଡିଗଲା ମୋ ଭାଇଙ୍କ କଥା। କଣ କରିବା ତାଙ୍କ ମାନେ ସେ ଚାଲିଗଲେ ଆମେ ଦୁଃଖିନୀ ଗୁଡାକ ରହିକି ସେ ଚାଲିଗଲେ ସୁଖରେ କଣ କରିବା। କୋଉ ଇଏ ହେଇଥାନ୍ତେ ବୟସରେ ଯାଇଥାନ୍ତେ ସବୁ 30 ବର୍ଷରେ ଭାଇ ବୁଢା ପଳେଇଲେ। ତୋ ଭାଇ ଗଲା 30 ବର୍ଷରେ, ମୋ ଭାଇ ଗଲା ବି ସେଇ 30 ବର୍ଷରେ। କଣ କରିବି, ଯେତେ ଖୋଜୁଛି ଆକୁ ପାଇକି ପାଉଛି ଯେ ଯେତେ ଯିଏ ଥିଲେ ମତେ ଭାଇ ବାହା କରିଦେଇକି ଆସିଲା ପରେ କଣ ହେଇଛି, ସେଠି ସେ କୁଟା ଜାଳନ୍ତି, ତାଙ୍କର କୁଟା ଯଦି ଜାଳନ୍ତି, ମୁଁ ତ ଏଠି ପତ୍ର ସୁଦ୍ଧା ଜାଳେନି। ଦେଖିଦେଲା, କହିଲା ମତେ ତୁ କୁଟା ଜାଳୁଛୁ କହିକି ଭାଇ ଦେଖ କନ୍ଦା କନ୍ଦିଆ କାନ୍ଦିଲା। କହିଲା ତୁ କେମିତି କୁଟା ଜାଳିକି ସଂସାରରେ ରହିବୁ କେଜାଣି, ତୁ ତ ପତ୍ର ଜାଳୁନଥିଲୁ, ତୁ କେମିତି କୁଟା କେମିତି ଜାଳିବୁ। ସେଠୁ ଭାଇ କଣ କଲେ, ଆସିକିରି ଘରକୁ ଶଗଡ଼ ଦିହରେ କାଠ ନଦିକିରି ଥରେ ଦିଥର ନେଇକିରି କାଠ ଦେଇ ଆଇଲେ। କହିଲେ ମୋ ଭଉଣୀ ଜାଳିବ, ଆଉ ସିଏ ତ କୁଟା ଜାଳେନି କି ପତ୍ର ଜାଳେନି, କାଠ ଜାଳେନି, ନେଇକିରି ମଣିଷ ଲଗେଇକିରି ନେଇକି ଦେଇକି ଆଇଲା। ମତେ ସେଦିନ କଥା ମନେ ପଇଲେ ହୃଦ ଫାଟିଯାଏ। କଣ କରିବା, ଦୁଃଖ ଆଉ ଭାଇ ନାହିଁ ଯେ ଦୁଃଖ କହିଦେବି କି, ଭାଇ ଦୁଃଖଟା ଦେଖିଲେ ଏ କଥାଟା କି ସେ କଥାଟା କରିଦିଏ ବୋଲି କହିବ କି କରିଦେବି ବୋଲି କହିବ। ପୁଅ ପୁତୁରା ବୋହୁ ଇଏ ପୁତୁରା ବୋହୁ ପୁତୁରା, ସେମାନେ ବାପା ମା ଭଳିଆ କରୁଛନ୍ତି ମତେ, ହେଲେ ମୋ ଭାଇ ତ ନାହିଁ। ଆଜି ବହୁତ ମନେ ପଡିଗଲା ଭାଇଙ୍କ କଥା। 2 ବର୍ଷ ହେଇଗଲା, ମନେ ତ ପଡୁଛି ସବୁବେଳେ, ମନେ ପଡୁନି କି, ଯେତେବେଳେ ମନେ ପଡିଯାଉଛି ଏମିତି ମାନେ ବସିକି ଭଲ କାନ୍ଦିବି, ନିଜେ ମନକୁ ନିଜେ ବୁଝେଇବି। ମୁଁ ଜାଣିନଥିଲି ତମେ ଏମିତି କାନ୍ଦନା ମାନେ କାନ୍ଦିବ ଏବେ ନା, କହିଦେଲି ତମକୁ ସିନା, ତମେ ଏମିତି କାନ୍ଦନା କାନ୍ଦିବ ମୁଁ କେବେ ଭାବିନଥିଲି।